ଭୁବନେଶ୍ୱରରେ ହିଟ୍ ଆଣ୍ଡ ରନ୍ କେସ୍, ଆକ୍ସିଡେଣ୍ଟରେ ଆଖି ବୁଜିଲେ ଯୁବତୀ, କାହିଁକି ଗିରଫ ହେଉନାହାନ୍ତି ଗାଡ଼ି ମାଲିକ, କାହା ଚାପରେ ଚେପା ପୋଲିସ, କେବେ ମୁହଁ ଖୋଲିବେ ମାଲିକ, ରେଞ୍ଜ ରୋଭର ଦୁର୍ଘଟଣାରେ ଆଖି ବୁଜିଲେ ଯୁବତୀ, ଚିକିତ୍ସାଧୀନ ଅବସ୍ଥାରେ ଲୋପାମୁଦ୍ରା ସାହୁଙ୍କ ମୃତ୍ୟୁ, ମୃତ୍ୟୁ ଘୋଷଣା କଲେ ଚିକିତ୍ସା କରୁଥିବା ଡାକ୍ତର, କଟକରେ ଚିକିତ୍ସିତ ହେଉଥିଲେ ଲୋପାମୁଦ୍ରା। ଭୁବନେଶ୍ୱର ପାୱାର ହାଉସ୍ ଛକରେ ଘଟିଥିଲା ଦୁର୍ଘଟଣା। ଏହି ଦୁର୍ଘଟଣାକୁ ନେଇ ସାମ୍ବାଦିକ ଗଣମାଧ୍ୟମରେ ମତ ରଖିଛନ୍ତି ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ। ସେ କହିଛନ୍ତି, ଆଜି ଜଣେ ପ୍ରଭାବଶାଳୀ ପ୍ରତିପତ୍ତଶାଳୀ ରାଜନୈତିକ ଦୃଷ୍ଟିରୁ କ୍ଷମତାଶାଳୀଙ୍କ ପାଇଁ ଗୋଟିଏ ଜୀବନ ଚାଲିଗଲା। ହେଲେ ଯାହା ସବୁଠାରୁ ଚିନ୍ତାଜନକ ତାହା ଘଟିଛି ରାଜଧାନୀର ଛାତି ଉପରେ। ସମସ୍ତେ ଜାଣିଛନ୍ତି ଗାଡ଼ି କାହାର, ସମସ୍ତେ ଜାଣିଛନ୍ତି ମାଲିକ କିଏ, ହେଲେ ପୋଲିସ କାହା ଚାପରେ ଚେପା ଜଣାପଡ଼ୁନି। କାହିଁକି ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନି? ଦୁର୍ଘଟଣାର ଶିକାର ହୋଇଥିବା ପରିବାର ଆତୁର ହୋଇ ସାହାଯ୍ୟ ମାଗୁଛନ୍ତି, ହେଲେ କେହି ଆଗେଇ ଆସୁନାହାନ୍ତି। ରାଜଧାନୀ ଛାତି ଉପରେ ଘଟିଥିବା ହିଟ୍ ଆଣ୍ଡ ରନ୍ ଘଟଣାରେ ଥିଲା କିଏ? ସେହି ରେଞ୍ଜ ରୋଭର ଗାଡ଼ି କାହାର? ଏହା ବିଜୁ ଜନତା ଦଳର ଜଣେ ବିଧାୟକଙ୍କର ଜଣେ ନିକଟ ସମ୍ପର୍କର କି? କାହିଁକି ଦୁର୍ଘଟଣା ଘଟିଲା ପରେ ଗାଡ଼ି ମାଲିକ ଘଟଣାସ୍ଥଳରୁ ଚମ୍ପଟ ମାରିଲେ? ପୋଲିସ ପ୍ରଥମେ ଯେଉଁ ଗାଡ଼ି ନମ୍ବର ଦେଇଥିଲା ତାକୁ କାହିଁକି ବଦଳାଇ ଦେଲା? କାହା ଚାପରେ ଏପରି କରାଗଲା? ମୁଖ୍ୟମନ୍ତ୍ରୀ କହୁଛନ୍ତି ସାରା ଓଡ଼ିଶା ଲୋକ ତାଙ୍କ ପରିବାର, କିନ୍ତୁ ଗାଡ଼ି ମାଲିକ କେବଳ ତାଙ୍କ ପରିବାର, କିନ୍ତୁ ଯିଏ ମରିଗଲେ ସିଏ କ'ଣ ତାଙ୍କ ପରିବାର ନୁହନ୍ତି କି? ଏସବୁ ପ୍ରଶ୍ନର ଉତ୍ତର ଦେବ କିଏ ବୋଲି ପ୍ରଶ୍ନ କରିଛନ୍ତି ଅନିଲ। ହିଟ୍ ଆଣ୍ଡ ରନ୍ ମାମଲାକୁ ନେଇ ସୁପ୍ରିମକୋର୍ଟ ମତ ସ୍ପଷ୍ଟ ଅଛି। ଏଥିରେ ହତ୍ୟା ଅପରାଧ ଆଇପିସି 302 ମଧ୍ୟ ରୁଜୁ କରାଯାଇପାରିବ। ଆଇପିସି ଧାରା 279, 304 ଏ, 338 ମଧ୍ୟ ମାମଲା ରୁଜୁ ହେବା କଥା। ହେଲେ ପୋଲିସ କେଉଁ ରହସ୍ୟମୟ କାରଣରୁ ଚୁପ୍ ବସିଛି, ଏହାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।